କିଏ ବୁଝିବ ଦାଦନର ଦୁଃଖ। କରୋନା ମହାମାରୀ ସମୟରେ ଦାଦନର ଦୁଃଖ କହିଲେ ନ ସରେ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଲଣ୍ଡା ପାହାଡ଼ ଗାଁରୁ। ଲକଡାଉନ ସମୟରେ ଓଡ଼ିଶାର ନିଜ ନିଜ ଗାଁକୁ ଆସିଥିବା ଦାଦନ ଓଡ଼ିଶାରେ କାମ ନ ମିଳିବାରୁ ପୁଣି ବାହାର ରାଜ୍ୟ ମୁହାଁ ହେଉଛନ୍ତି। ଲଣ୍ଡାପଥର ଗାଁର ଉପାସ ସେଠଙ୍କ ପୁଅ ପ୍ରମୋଦ ସେଠ ନିଜ ପରିବାରର ଗୁଜରାଣ ମେଣ୍ଟାଇବା ପାଇଁ ତାଙ୍କ ଗାଁର ଆଠ ଜଣ ସାଙ୍ଗ ସହିତ ମିଶିକି ବାହାରି ପଡ଼ିଥିଲେ ବସ୍ରେ। ସର୍ଦ୍ଦାର ରାଜା ତ୍ରିପାଠୀ ନାମକ ଜଣେ ଦଲାଲ ସେ ଆଠ ଜଣଙ୍କୁ ବେଆଇନରେ ପଠାଇଥିଲା। ଯିବା ସମୟରେ ବିଜୟୱାଡ଼ା ଡିଷ୍ଟ୍ରିକ୍ଟର ଗୁଣ୍ଡୁର ନିକଟରେ ତାଙ୍କ ବସ୍ ସହିତ ଏକ ଟ୍ରକ୍ ଧକ୍କା ହେବାରୁ ପ୍ରମୋଦଙ୍କ ବାମ ହାତ ନଷ୍ଟ ହୋଇଯାଇଥିଲା। କମ୍ପାନୀ ମାଲିକଙ୍କ ସହାୟତାରେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ବଲାଙ୍ଗୀରରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ପ୍ରମୋଦ ସେଟ୍ ନିଜର ବାମ ହାତ ହରାଇ ଓଡ଼ିଶା ସରକାରଙ୍କୁ ସହାୟତାର ଭିକ୍ଷା ମାଗିଛନ୍ତି। କେତେ ଲୋକ ଇଞ୍ଜୋର୍ଡ଼ ହେଇଛନ୍? କେତେବେଳର ଘଟଣା ଏଇଟା? ଏ ବଲାଙ୍ଗୀରରୁ କେତେ ଲୋକ ଯାଉଥିଲ? ଟୋଟାଲ ବସ୍ରେ 75 ଜଣ ଥିଲ? ଆଗ୍କେ କାଣା ଚାହୁଁଛ? କିଏ ନେଇକି ଯାଉଥିଲା ତୁମକୁ? କଣ୍ଟ୍ରାକ୍ଟର ନେଇକି ଯାଉଥିଲା? ସମ୍ପୂର୍ଣ୍ଣ ପରିଚୟଟା ଟିକେ ଦେବେ ଆଜ୍ଞା। ମୁଁ ଲଣ୍ଡାପଥର ଗାଁର, ମୋ ନାଁ ହୃଷିକେଶ ସାହୁ। ଏଇ ଯେନ୍ ଗାଁର ହାତ ଭାଙ୍ଗିଛି ମୁଁ ସେ ଗାଁର ତାଙ୍କର ପଡ଼ୋଶୀର, ମୁଁ ତାଙ୍କ ସାଙ୍ଗେ ଯାଉଥିଲି, ମୋର ସାଙ୍ଗେ ସେ ଯାଉଥିଲେ। କେନ୍କେ ଯାଉଥିଲ? ଆମେ ତାମିଲନାଡ଼ୁ ଯାଉଥିଲୁ ଆଜ୍ଞା। ହଁ, ତ କେତେ ତାମିଲନାଡ଼ୁ ଯାଇକରି କେନ କାଣା ହେଲା ଆକ୍ସିଡେଣ୍ଟଟା? କେନ ହେଲା ଆକ୍ସିଡେଣ୍ଟ? ଆଜ୍ଞା, ବିଜୟବାଡ଼ା ଗୁଣ୍ଡୁରେ ହେଲା। ଗୁଣ୍ଡୁ ହାଇୱେରେ ଏଇଟା ଗାଡ଼ିଟା ଆକ୍ସିଡେଣ୍ଟ ହେଲା। ଆମେ ସେନୁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆମକୁ ତିରୁପତି ହସ୍ପିଟାଲକୁ ନେଲେ, ବଡ଼ ମେଡ଼ିକାଲ ମେଡ଼ିକାଲରେ। ଆଉ ସେନ ଯେତେବେଳେ ନେଲେ ଚିକିତ୍ସା କରୁ ବୋଲିକରି କହିଲେ, ସେନ ନି ହୁଏ ବୋଲିକରି କହିଲେ। କରୋନା ଲାଗି ଆମେ ବହୁ ଆଉଟ୍ ଷ୍ଟେଟ୍ର ପିଲାକେ ଆମେ ଚେକ୍ ବି କରିପାରୁ, ଆଉ ତୁମେ ତୁମ ଷ୍ଟେଟ୍କୁ ଧରିକି ପଳାଅ ବୋଲି କହିଲେ। ଯେ ଆମକୁ ଆମ୍ବୁଲାନ୍ସ ଭଡ଼ା କରିଦେଲେ ନା, ଆମେ ଡାଇରେକ୍ଟ ବଲାଙ୍ଗୀର ଧରିକି ପଳାଇ ଆସିଲୁ। ବଲାଙ୍ଗୀର ଧରିକି ପଳାଇ ଆସିଲୁ, ଯେତେବେଳେ ଖାଲି ରାତି 11 ବଜେ ଆମେ ହସ୍ପିଟାଲକୁ ଆସିଲୁ, ଆଡ଼ମିଟ୍ କଲୁ। ଏପର୍ଯ୍ୟନ୍ତ ଡକ୍ଟର ବି ଆସିବାନି, ଧରିକି ଚେକ୍ କରିବାନି, ଧରିକି ନେଇ କହିବାର ଧରିକି ଟୋଟାଲି ଆସିବାନି ତାହେଲେ। ଆମେ ଯଦି ଜଲ୍ଦି ଆସିକରି ଯଦି ଟ୍ରିଟମେଣ୍ଟ କରିଦେ, ଯଦି ହାତ ଯୋଡ଼ବାର ଲାଗି ଯଦି ପ୍ଲାନ୍ କରିଦେ, ବୋଲେ ଯଦି ହେଇପାରିଲା ବୋଲେ ଆମକୁ ସେତେ ଦରକାର ଅଛି। ସେଥିରେ ସବୁ ଆମେ ଅନୁଭବ କହୁଛୁ, ସରକାରକୁ ତ କହୁଛୁ, ସରକାର ତ ଆମର କଥା କିଛି ଶୁଣିଲେନି। ସରକାର କିଏ, କେନ୍ ସରକାର? ଆମର ଓଡ଼ିଶା ସରକାର କହୁଛୁ ଆମେ, ଯେ ଆମେ ହେଉଛୁ ଗରିବ ଲୋକ, ଆମକୁ ଯଦି କାମଧାମ ଯଦି ମିଳିଲା ବୋଲେ ଆମେ କାହିଁ ହେଲା ବାହାରେ ଯାତ୍ରୀ ବୋଲି କହୁଛୁ। କରୋନା ବେଳେ ତ ଆଣିଲେ କାମଧାମ ଦେବୁ ବୋଲିକରି କହିଲେ, କରୋନା ବୋଲେ ଆଣିଲେ କରୋନା ଥି ରହିନୁ, କ୍ୱାରେଣ୍ଟାଇନ୍କୁ ରହିନୁ, ଇଆଡ଼େ କାମ ଯଦି ଲାଗେ ବୋଲି ଫେନେ ଦେଲେ ଆମେ ତାମିଲନାଡ଼ୁଟା ଯଦି କାମ କରିବା ଘର କୁଟୁମ୍ ପୁଷ୍ବା ଲାଗେ। କିଏ କିଏ ପଠେଇଲା ଆଜ୍ଞା? କିଏ ପଠେଇଲା? ଆମର କଣ୍ଟ୍ରାକ୍ଟ ଯେଉଁ ତାକୁ କଣ୍ଟ୍ରାକ୍ଟ କରିଛି ଆମକୁ। କାହିଁ ନା କଣ୍ଟ୍ରାକ୍ଟର? କଣ୍ଟ୍ରାକ୍ଟର ନାଁ ହେଉଛି ରାଜୁ ତ୍ରିପାଠୀ। କେନ ଇମାନେ କେଉଁଠି ପାଇଲେ? ସେ କିଛି ସାହାଯ୍ୟ କଲା ନା? ଫୋନ୍ ଫୋନ୍ କରିଲେ, ଫୋନ୍ କରାଯାଇଥିଲା, ଦେଖି ଆସ ଏନ୍ତା ସେନ୍ତା ସାହାଯ୍ୟ କରିବା ଲାଗି କୁହା ବୋଲି କୁହାହେଇଥିଲା। ସେ ବି ଆଜ୍ଞା ବି ଏତେ ନେଇ ଆସ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।